ଏବେ ରିସେଣ୍ଟଲି ସୁପ୍ରିମକୋର୍ଟ ଗୋଟେ କେସ୍ରେ ଜଜମେଣ୍ଟ ଦେବା ମଧ୍ୟରେ ବା ଜଜମେଣ୍ଟ ଦେବା ଟାଇମ୍ରେ ଗୋଟେ ମେସେଜ ଦେଇଛନ୍ତି ଆମର ୟୁଥ୍ ମାନଙ୍କୁ ଯେ କହିଛନ୍ତି, ଯଦି ଆପଣ ଲଭ୍ ରିଲେସନସିପ୍ରେ ଅଛନ୍ତି ଆଉ ପୁଅ ଆପଣଙ୍କୁ କହୁଛି ଯେ ଫିଜିକାଲ ରିଲେସନସିପ୍ରେ ରହିବା ପାଇଁ, କାହିଁକି ନା ମୁଁ ତତେ ମ୍ୟାରେଜ କରିବି, ତ ଆମେ ଫିଜିକାଲ ରିଲେସନ ରହିବା। କିନ୍ତୁ ଏଇ ମ୍ୟାଟରରେ ସୁପ୍ରିମକୋର୍ଟ ମେସେଜ ଦେଇଛନ୍ତି, ଯଦି ବି କୌଣସି ପୁଅ ଏମିତି କହୁଛି କୌଣସି ଝିଅକୁ, ତାହେଲେ ସେଇ ଝିଅ କେବେ ବି ସେ ପୁଅ ଉପରେ ଭରସା କରିବା ଉଚିତ ନୁହେଁ। କାହିଁକି ନା ଏମିତି ମ୍ୟାଟର ବହୁତ ସାରା ଦେଖିବାକୁ ମାନେ ମିଳୁଛି ଆମ ଇଣ୍ଡିଆରେ ଯେ ଲଭ୍ ମ୍ୟାରେଜ ପୂର୍ବରୁ ଲଭ୍ ରିଲେସନସିପ୍ ଟାଇମ୍ରେ ଫିଜିକାଲ ରିଲେସନସିପ୍ରେ ରହୁଛନ୍ତି। ତାପରେ ସେଇଟା ଯାଉଛି ଆମର ରେପ୍ କେସ୍ରେ ଆରେଷ୍ଟ କରୁଛନ୍ତି ଝିଅମାନେ, ଯୋଉଥିପାଇଁ ସେ ମାନେ ସେ କେସ୍ ମଧ୍ୟ ଫେକ୍ ହେଉଛି। କାରଣ ନା କନସେନ୍ସୁଆଲରେ ଯୋଉ ଫିଜିକାଲ ରିଲେସନସିପ୍ରେ ହେଉଛି, ସେଟାକୁ ରେପ୍ ମଧ୍ୟ ମାନିବା ଉଚିତ ହଉନି। ତ ସେଥିପାଇଁ ଏବେ ରିସେଣ୍ଟଲି ସୁପ୍ରିମକୋର୍ଟ ମେସେଜ ଦେଇଛନ୍ତି ଯେ ଯୋଉମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କୁ ମାନେ କହିଦେଉଛି, ଖାସ କରିକି ଆମର ଭଉଣୀମାନେ ଯୋଉମାନେ ଦେଖୁଛନ୍ତି ଏ ଭିଡ଼ିଓ, ସେମାନଙ୍କୁ ମୁଁ କହି ରଖୁଛି, କୌଣସି ବି ପୁଅ ଯଦି ଆପଣଙ୍କୁ ଲଭ୍ ରିଲେସନସିପ୍ରେ ଆପଣଙ୍କ ସହିତ ଫିଜିକାଲ ରିଲେସନ ରଖିବା ପାଇଁ କହୁଛି ଯେ କାହିଁକି ନା ତତେ ମ୍ୟାରେଜ କରିବି, ତ କେବେ ସେ ପୁଅ ଉପରେ ଭରସା କରନ୍ତୁ ନାହିଁ। ଯେଉଁ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଅଧିକ ଅଧିକ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଗୋଟେ ଭଉଣୀର ଜୀବନ ନଷ୍ଟ ହେବା ପୂର୍ବରୁ ରକ୍ଷା ପାଇପାରିବ। Thank you so much.